Eita, comigo. Vaz, vaz. So, जहाँ की एटा ताळचुआ मुहाण आमे ताळचुआ मुहाण को पसिलु ताळचुआ मुहाण रु आमे जिबा डायरेक्ट धामरा एउठु केंद्रापडा रु धामरा जिबा पई एइटा होची शॉर्ट बाट एई घाट देई गले जहाँ की एई घाट दे बाट देई गले तुमे आडी रे सब माने आडी रे देखि परिबो कोन हमर जत्ती की भी कुंभीर फुंभीर सब आडी रे सुई थिबे गले देख परियो जब केबे भी जदी आसु चंदी एई पटे देख धामरा जानतु धामरा गले आपड माने देखि परिबे एउठु कुंभीर आड़ में सुई थे पैटी मेला करोर सियोर जीए भी जाइए से बाटे साइड साइड रे सब देख देखिक कुंभीर कहीं बोट रे तुम्हें 45 मिनट बस 45 मिनट पर बस सारापर तुम्हें जाकि पहुँच कौटिना धामर 45 मिनट ये टोटाल बोट रे बस पूरा मजा आसो टोटाल ओके जिते बड़े भी आसुच्च पूरा मजा नहीं जातु यहाँ हूँ ताड़चुआ मुहाँ ताड़चुआ मुहाँ जब तुम्हें जीव धामरा यही बाटे ही सर्ट हाँ केन्द्रापड़ धामरा ओके ये जगह ही बेस्ट आज जो जगार गले बहुत दूर हम ओके सो चलंतु जाकि आज बहुत दिन पर ताड़चुआ मुहाँ पुणी जा पूरा धामरा पाखे एवाड गले उठवा बहुत बढ़िया देखा ଇଆ ଭିତରେ ବି କୁମ୍ଭୀର ଅଛନ୍ତି ଭାଇ ହଁ ଏଇଟା ଆଗ କୁମ୍ଭୀର ବଡ଼ କୁମ୍ଭୀର ପଡ଼ିବ ମାନେ ଆଉ ନାତି ଢୁକି ଦେବ ନା ସେଇଟା ଲୋକ ତ ପଶିକି ମାଛ ଧରିବ ହଁ ହଁ ତାଙ୍କର ଅଭ୍ୟାସ ହେଇଗଲା ନା କୂଳ ପାଖକୁ ଏଇ କୂଳ ପାଖକୁ ଏତେ ଆସିବ ହଁ ଆବାଜ ହେଉଛି ମେସିନ୍ ଆବାଜ ମାନେ ସିଏ ସବୁ ଭିତରେ ରହିଛ ନା ହଉ ନେ କାଲି କାଲି ଦେଖା ହବ ସେପଟେ ଯେଉଁ ଗଛ ପତ୍ର ମେଞ୍ଚ ଉଠୁଥିଲା ସେ କୁଆଡ଼େ ଗଲେ ଏଇଟା ହେଲା ଏଇଠି ସେଇଠି ଯାଇ ସମୁଦ୍ରରେ ମିଶିଯିବ ଆଉ ଜଙ୍ଗଲ ଭିତରୁ ଯାଉଛୁ ତୁ ଲୋକ ଜଙ୍ଗଲ ଭିତରେ ତୁମେ ଯାଇ ଡଙ୍ଗା ରାଣୀ ଯାଉଛୁ ଆମେ ସେଇଠି ଯାଇ ନାଗିଆ ହେଲା ଏଇବାଟେ ଯାଇ ସେଇ ସେଇଗୁଡ଼ା ହେଇଟା ହେଉଛି କ'ଣ ଜାଣିଗୁଡ଼ା କାହିଁ କାହିଁ ହେଇବେ ଯାଇକି କୁମ୍ଭୀର ଶୋଇଛି ନା ସେଇଟା କାହିଁ ହବି ବା ଆସିବନି ବେ ଆସିବ ନା
କିମ୍ବୀର ପାଖକୁ ଟିକେ ନଉନ ଦେଖିକି ଆସିବା। ଏଇ ରହ ଏଇ ପାଖର ଦେଖିବା ରହ ପାଖର ଦେଖିବା ଦେଖିବା। ହଁ ଦେଖ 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 ପାଣି କେମିତି ଜରୁଛି ଦେଖ ଦେଖୁଛ ନା ମାନେ ସେ ମାଇକ୍ରୋଫୋନଟା ତାଙ୍କ ପାଖରେ ରଖିବୁ ଧରିବୁ ଏ ବାଳ ମତେ ଖରା ମାଣ୍ଡେ ଭାଇ ମୁଁ କେବେ କରିନି ଅଛି ଘାଟ ହେଲା। ବାସ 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 ଆଇଛି ରେ ତୋର ପୁରା ଫୁଲ ଆଇଥିବ ପୁରା ବେକ କାଢିକି ଶୋଇଛି ନା ହେଇ ଏଇ କୁମ୍ଭୀର ଶୋଇଛି ବେକ କାଢି ତୋର ଆଇଲା ନା ପୁରା ଫୁଲ ଦେଖେନ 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 ହଁ ଭାଇ ତୋର ପୁରା ଫୁଲ ହେଇଲା ଆଉ ଯାକ ଏଇଠି କୋଉଠି ଶୋଇଥିବ ଆସୁଛି ଆସୁଛି।
କାଇଁ କହିଲ କାଇଁ କହିଲ ଏଇଠି ଥିଲା ଦେଖିଲା ଏଇଠି ଥିଲା ସେ ଯୋଉ କାଠଟା ଭାସୁଛି ନା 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 ସେ ଯୋଉ ଭାସୁଛି ସେ ତ ସେଥିପାଇଁ ପଳେଇ ଆସିଲା ହଁ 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 ହେଇ ହଉ ନା ହେଇ ହେଇ ଦେଖ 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 ଛୁଆ ଗୁଡ଼ା ପଳେଇ ଆସ ହେଇ ହଉ ନାରୀ ଦେଖ କୁମ୍ଭୀରଟା ଏଇଠି ହେଇଯାଉଛି ବୁଢା ଯାବୁ ତ ଉଠି ପାଇଛୁ କାଳନ୍ଦି ନନା ଆମର ଗାଡି ପଠୁ ଡ୍ରାଇଭର ହେବି ଡ୍ରାଇଭର।